କାହିଁକି ମହାପ୍ରଭୁଙ୍କ ବ୍ରହ୍ମ ପଦାର୍ଥ ପରିବର୍ତ୍ତନ ସମୟରେ ପୁରୀ ସହରକୁ ଅନ୍ଧକାର ରଖାଯାଏ? କଣ ପାଇଁ ସେହି ସମୟରେ ପୁରୀ ସହରରୁ ବିଜୁଳିକୁ କାଟି ଦିଆଯାଏ ଆଉ ସେବାୟତଙ୍କ ଆଖିରେ ପଟି କାହିଁକି ବନ୍ଧାଯାଏ? ଦେଖନ୍ତୁ, ଏହାର ମୂଳ କାରଣ ହେଉଛି ରହସ୍ୟ ଆଉ ପରମ୍ପରାକୁ ରକ୍ଷା କରିବା। ଆମେମାନେ ତ ଜାଣିଛେ କି ବ୍ରହ୍ମ ପଦାର୍ଥକୁ ମହାପ୍ରଭୁଙ୍କର ଆତ୍ମା ବୋଲି କୁହାଯାଏ। ଆଉ ବ୍ରହ୍ମ ପଦାର୍ଥ କଣ ଆଉ ସେ କିପରି ଦେଖାଯାଏ, ତାହା ଆଜି ପର୍ଯ୍ୟନ୍ତ କେହି ବି ସ୍ପଷ୍ଟ ଭାବେ ଜାଣିନାହାନ୍ତି। କାହିଁକି ନା ଏହାକୁ ଦେଖିବାକୁ କାହା ପାଖରେ ଅନୁମତି ମଧ୍ୟ ନାହିଁ, ଏମିତିକି ସେବାୟତଙ୍କ ପାଖରେ ବି ନୁହେଁ। ପୁରାତନ ପରମ୍ପରା ଅନୁଯାୟୀ ଏହି କାର୍ଯ୍ୟ ସମୟରେ ପୁରୀ ସହରକୁ ଅନ୍ଧକାରମୟ ରଖାଯାଏ, କାହିଁକି ନା ଏହାକୁ ଦେବତାଙ୍କ ପ୍ରତି ଭକ୍ତି ଆଉ ସମ୍ମାନର ପ୍ରତୀକ ମନାଯାଏ। ଆଉ ମହାପ୍ରଭୁଙ୍କ ନବକଳେବର ତ 12ରୁ 19 ବର୍ଷ ପରେ ଥରେ ହୋଇଥାଏ। ଆଉ ସେଇ ସମୟରେ ସେବାୟତ ଆଖିରେ ପଟି ବାନ୍ଧି ଆଉ ହାତରେ କପଡ଼ା ଗୁଡ଼ାଇ ବ୍ରହ୍ମକୁ ପରିବର୍ତ୍ତନ କରିଥାନ୍ତି। ହେଲେ ସତରେ କ'ଣ ବ୍ରହ୍ମ ପଦାର୍ଥରେ ଏତେ ଶକ୍ତି ଅଛି କି ଯଦି କୋଉ ମଣିଷ ଖାଲି ଆଖିରେ ଦେଖିଦିଏ, ତାହେଲେ ତାହା ସହ କିଛି ଅଘଟଣ ଘଟିବ? ଆପଣଙ୍କ ମତାମତ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଜୟ ଶ୍ରୀ ଜଗନ୍ନାଥ।